ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ, ତେଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରହିବାକୁ ଦିଅନ୍ତୁ। ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେଲା କରିଦେବା ପାଇଁ। ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି। ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ। ଏଇ ଢୁଢୁ ଖରାରେ କାହାକୁ ଛିଡ଼ାବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାର ସୁରକ୍ଷା ପାଇଁ। ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି। ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ ଆମେ, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରଖିବା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ। ଆପଣମାନେ ଟିକେ ଘରେ ରହିଲେ ମୁଁ ମୋ ବୃଦ୍ଧ ବାପା ମାଆଙ୍କୁ ଯାଇ ଦେଖାଶୁଣା କରିପାରିବି। ଯଦି ଆପଣମାନେ ଘରେ ରହିପାରନ୍ତେ ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି। ଆପଣମାନେ ଯଦି ଘରେ ରହିବେ ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି। ଯଦି ଆପଣମାନେ ଘରେ ରୁହନ୍ତେ ମୁଁ ମଧ୍ୟ ମୋ ମାଆକୁ ଦେଖା କରିବାକୁ ଯାଇପାରନ୍ତି। ପ୍ଲିଜ୍ ଫଲୋ ଲକ୍ଡାଉନ୍, ପ୍ଲିଜ୍ ଷ୍ଟେ ହୋମ୍, ଷ୍ଟେ ହୋମ୍, ଷ୍ଟେ ସେଫ୍, ଷ୍ଟେ ହୋମ୍, ଷ୍ଟେ ସେଫ୍, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।